ଗତ ସପ୍ତାହରେ କ'ଣ ଘଟିଛି ଆମ ଜିଲ୍ଲା ସହରରେ, ଆସନ୍ତୁ ଜାଣିବା। ରାଜଗାଙ୍ଗପୁରରେ ରହିବ ତିନି ଯାତ୍ରୀବାହୀ ଟ୍ରେନ୍। ଟ୍ରେନ୍ ରହଣିକୁ ନେଇ ରେଲୱେ ବୋର୍ଡ ପକ୍ଷରୁ ଚିଠି ପ୍ରକାଶ ପାଇଛି। ଆଜାଦ ହିନ୍ଦ, ହାଟିଆ ବେଙ୍ଗାଲୁରୁ ଏବଂ ମାରିଆ ଏକ୍ସପ୍ରେସ ରହଣି ନେଇ ପତ୍ରରେ ଉଲ୍ଲେଖ ରହିଛି। ସୁନ୍ଦରଗଡ଼ରେ ଆସନ୍ତା 20ରୁ ଚାଷୀଙ୍କଠୁ ଧାନ କିଣା। କୁଇଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବେ ସରକାର। 17 ବ୍ଲକରେ ମୋଟ 54,441 ଚାଷୀ ପଞ୍ଜୀକୃତ ହୋଇଛନ୍ତି। ବିମାନ ଯାତ୍ରୀ ପୁଣି ନିରାଶ। ଡିସେମ୍ବର 1ରୁ 15 ତାରିଖ ପର୍ଯ୍ୟନ୍ତ ରବିବାର, ମଙ୍ଗଳବାର ଓ ଗୁରୁବାର ରାଉରକେଲା ବିମାନ ସେବା ବନ୍ଦ ରହିବ। ଏକମାତ୍ର ବିମାନଟି ରାଉରକେଲା, ଭୁବନେଶ୍ୱର, କୋଲକାତା ସହ ଉତ୍ତର ପୂର୍ବାଞ୍ଚଳ ରାଜ୍ୟକୁ ଯାତାୟାତ କରୁଛି। ଫଳରେ ବିଳମ୍ବ ନେଇ ରାଉରକେଲା ଆସିପାରୁନାହିଁ। ରାଉରକେଲା ଫ୍ରେଣ୍ଡସିପ୍ କପ୍ 2024 ଜାତୀୟ ଯୋଗାସନ ଚାମ୍ପିଅନସିପ୍ ଆସନ୍ତା 15ରୁ ହେବ। ଏଥିରେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଆସାମ ସମେତ ଅନ୍ୟ ରାଜ୍ୟରୁ 300ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଲାଗିଲା କ୍ୟୁଆର୍ କୋଡ୍। ଏସ୍ପି ନିତେଶ ୱାଧୱାନିଙ୍କ ନିର୍ଦ୍ଦେଶରେ ପାର୍କଗୁଡ଼ିକରେ ଅସାମାଜିକ ତତ୍ତ୍ୱଙ୍କୁ ସାବାଡ଼ କରିବା ସହ ସୁରକ୍ଷିତ ପରିବେଶ ପାଇଁ ବିଭିନ୍ନ ପାର୍କରେ କ୍ୟୁଆର୍ କୋଡ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏହି କୋଡ୍ ମାଧ୍ୟମରେ ଜନତା ସେମାନଙ୍କ ଅଭିଯୋଗ ଜଣାଇପାରିବେ। ପାୱାର ହାଉସ୍ ରୋଡରେ ଆର୍ଏସ୍ପି ଜମିରୁ ଜବରଦଖଲ ହଟିଲା। ଅତିରିକ୍ତ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ପକ୍ଷରୁ ଆର୍ଏସ୍ପି ଜମିରୁ ବେଆଇନ ପାର୍କିଂକୁ ହଟାଯାଇଛି। ଆଗକୁ ଏହି ଜମି ରାଉରକେଲା ସହରବାସୀଙ୍କ ହିତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ଧନ୍ୟବାଦ।